ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣନ୍ତି କି ଆମ ଭିତରୁ ବହୁ ଜଣ ଲୋକଙ୍କ ଦାନ୍ତ ମଝିରେ ଗ୍ୟାପ୍ ରହିଥାଏ। ଚାଲନ୍ତୁ ଜାଣିବା ସମୁଦ୍ର ଶାସ୍ତ୍ର ଅନୁସାରେ ଏହା ପଛରେ ଥିବା ରହସ୍ୟ ବିଷୟରେ। ଦାନ୍ତ ମଝିରେ ଗ୍ୟାପ୍ ଥିଲେ ଏହିଭଳି ଦାନ୍ତକୁ ଆମେ ସୁନ୍ଦର ମାନିନଥାଉ, କିନ୍ତୁ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଭାଗ୍ୟ ସ୍ଥିର ହୋଇଥାଏ। ଯେଉଁମାନଙ୍କ ଦାନ୍ତରେ ଗ୍ୟାପ୍ ଥାଏ ସେମାନେ ଖୋଲା ବିଚାରର ହୋଇଥାନ୍ତି, ଛୋଟ ଛୋଟ କଥାକୁ ଖାତିର କରିନଥାନ୍ତି, ବହୁତ ହସମୁଖ ହୋଇଥାନ୍ତି ଏବଂ ଛୋଟ ଛୋଟ କଥାରେ ବହୁତ ତର୍କ କରିନଥାନ୍ତି। ଏମାନେ ଖୋଲା ହୃଦୟର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ସହିତ ମିଶିବା, ସାଙ୍ଗ ହେବା, ସମ୍ପର୍କ ରଖିବା ବହୁତ ଭଲ ଅନୁଭବ କରାଇଥାଏ। ଏମାନଙ୍କ ଉପରେ ଭଗବାନଙ୍କ କୃପା ରହିଥାଏ। ଯଦି ଏହିଭଳି ଲୋକ ଚାକିରି କରିଥାନ୍ତି ସେମାନେ ବହୁତ ଉନ୍ନତି କରିଥାନ୍ତି। ଏମାନଙ୍କ ପ୍ରମୋସନ୍ ଜଲ୍ଦି ଜଲ୍ଦି ହୋଇଥାଏ। ଦାନ୍ତରେ ଗ୍ୟାପ୍ ଥିବା ଲୋକମାନେ କୌଣସି କାର୍ଯ୍ୟରେ ହାରିନଥାନ୍ତି, ଏମାନେ ଲଢ଼ିକିନା ସଫଳତାକୁ ପ୍ରାପ୍ତ କରିଥାନ୍ତି। ଏମାନଙ୍କ ଇଚ୍ଛାଶକ୍ତି ବହୁତ ପ୍ରବଳ ହୋଇଥାଏ। ଏମାନଙ୍କ ପାଖରେ କେବେ ଧନର ଅଭାବ ହୋଇନଥାଏ। ଏମାନଙ୍କ ପାଖରେ ବହୁତ ସଦ୍ବୁଦ୍ଧି ଥାଏ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏମାନେ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି ଏବଂ ଚତୁରତାର ସହିତ କାର୍ଯ୍ୟକୁ ପୂରଣ କରିଥାନ୍ତି। ଠିକ୍ ସେହିଭଳି ଯେଉଁ ସ୍ତ୍ରୀ ଲୋକମାନଙ୍କ ଦାନ୍ତରେ ଗ୍ୟାପ୍ ରହିଥାଏ ଏମାନେ ବି ଧନବାନ ହୋଇଥାନ୍ତି, କିନ୍ତୁ ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ଲୋକମାନଙ୍କ ଦାନ୍ତ ମଝିରେ ଗ୍ୟାପ୍ ରହିନଥାଏ, ଦାନ୍ତ ଗୁଡ଼ିକ ଯୋଡ଼ି ହୋଇକି ରହିଥାଏ ଏବଂ ମୋତି ଭଳି ଚମକୁଥାଏ, ସେହିଭଳି ସ୍ତ୍ରୀ ଲୋକମାନଙ୍କୁ ରାଜସୁଖ ଏବଂ ଦାମ୍ପତ୍ୟ ସୁଖ ପ୍ରାପ୍ତ ହୋଇଥାଏ। ସବୁ ପ୍ରକାର ସୁଖ, ଶାନ୍ତି, ଯଶ, କୀର୍ତ୍ତି ଏମାନଙ୍କ ଜୀବନରେ ଏମାନଙ୍କୁ ମିଳିଥାଏ। ଯେଉଁମାନଙ୍କ ଦାନ୍ତରେ ଗ୍ୟାପ୍ ଥାଏ ସେମାନଙ୍କୁ ଦେଖିକି ଆପଣ ଏହା ଜାଣିନିଅନ୍ତୁ ଯେ ସେମାନେ ବହୁତ ଚାଲାକ୍ ଏବଂ ନିଜ କାର୍ଯ୍ୟ କରିବାରେ ନିପୁଣ ହୋଇଥାନ୍ତି। ଏମାନେ ଶୀଘ୍ରତାର ସହିତ କୌଣସି କାମକୁ ନ କରି ଶାନ୍ତିପୂର୍ବକ ସବୁ କାର୍ଯ୍ୟକୁ କରିଥାନ୍ତି। ଯେଉଁମାନଙ୍କର ଉପରେ 16 ଏବଂ ତଳେ 16 ଦାନ୍ତ ରହିଥାଏ ସେମାନେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସେମାନଙ୍କ ଜୀବନରେ ଦାମ୍ପତ୍ୟ ସୁଖର ଅଭାବ ରହିନଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓରୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।